ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ବିକାଶ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହକୁ ସେବା ସପ୍ତାହ ପାଳନ ଉଦ୍ଦେଶ୍ୟରେ ଏହି ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ ଉପସ୍ଥିତ ରହି ଶିବିରର ଶୁଭାରମ୍ଭ କରିଥିଲେ। ଆଜି ମାଗଣା ଚିକିତ୍ସା ଶିବିର ଆୟୋଜନ ହୋଇଛି। ସେଠି ଡାକ୍ତରମାନେ ଆସିକରି ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ମାଗଣା ଔଷଧ ବିତରଣ କରୁଛନ୍ତି। ଯଦି ଏଇଭଳିଆ ଆମ ଗାଁ ଗହଳିରେ ଡାକ୍ତରମାନେ ଆସିକରି ରୋଗୀମାନଙ୍କର ସେବା କରନ୍ତେ, ପ୍ରତି 2-4 ମାସରେ ଥରେ ଲେଖାଏଁ କରନ୍ତେ, ତାହେଲେ ସବୁ ପ୍ରଜାମାନେ ସୁସ୍ଥ ରହନ୍ତେ। ତେଣୁ ଆମେ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ ହେଉଥିବାରୁ ତାଙ୍କୁ ଧନ୍ୟବାଦ ଦେଉଅଛୁ। ଏଭଳିଆ ଯଦି କାର୍ଯ୍ୟକ୍ରମ ହୁଏ ତାହେଲେ ଆଗାମୀ ଭବିଷ୍ୟତରେ ପ୍ରଜାମାନେ ସୁଖ ଏବଂ ଶାନ୍ତିରେ ରହିପାରିବେ। ମୁଁ ଡକ୍ଟର ପାର୍ଶ୍ୱ ଜୈନ, ସମ୍ ହସ୍ପିଟାଲରେ ସିନିୟର ଡକ୍ଟର। ଏଇଠି ମୁଁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟରେ ଏଇଠି ଆସିଥିଲେ କ୍ୟାମ୍ପରେ, ସେଥିପାଇଁ ଏ ସମସ୍ତ ଲୋକମାନଙ୍କୁ ତାଙ୍କର ବେସିକ୍ ଟ୍ରିଟମେଣ୍ଟ ପୁରା ସୁବିଧା ପ୍ରୋଭାଇଡ଼ କରାହେଇଛି। ତାଙ୍କର ଓପିଡ଼ି ଦେଖିଯାଉଛି, ଏଇଠି ସମସ୍ତ ମେଡ଼ିସିନ ଡକ୍ଟର ଅଛନ୍ତି, ସ୍କିନ୍ ଡକ୍ଟର ଅଛନ୍ତି, ଅର୍ଥୋପେଡ଼ିକ୍ସ ଡକ୍ଟର ଅଛନ୍ତି, ସମସ୍ତଙ୍କୁ ଦେଖାଯାଉଛି ଏଠି ସବୁ। ଶିବିରରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତର ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକ ଔଷଧ ମାଗଣାରେ ଯୋଗାଇ ଦେଇଛନ୍ତି। ହଜାରରୁ ଉର୍ଦ୍ଧ୍ୱ ଲୋକ ଏହି ଶିବିରରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ମାଗଣାରେ ଔଷଧ ନେଇଛନ୍ତି, ଯାହାକୁ ନେଇ ପଞ୍ଚାୟତବାସୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ମୃଦୁଳା ଠାକୁରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଠି ଆଜି ବସୁଇ ପଞ୍ଚାୟତରେ ବିକାଶ ଫାଉଣ୍ଡେସନ ତରଫରୁ ଆଜି ଏ କାର୍ଯ୍ୟଟି ବହୁତ ଭଲ ହେଉଛି। ବହୁତ ଡକ୍ଟର ଆସନ୍ତି, ହେଲ୍ଥ କ୍ୟାମ୍ପ ପଡ଼ିଛି। ଏହି ହେଲ୍ଥ କ୍ୟାମ୍ପରେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ତାଙ୍କ ସହାୟତାରେ ଏହି କ୍ୟାମ୍ପଟି ହୋଇଛି ଏବଂ ଅରବିନ୍ଦ ମୁଦଲ ଠାକୁର ଏଠାରେ ସହଯୋଗ କରିଥିବାରୁ ତାକୁ ବି ମଧ୍ୟ ଧନ୍ୟବାଦ। ନରେନ୍ଦ୍ର ମୋଦିଜୀଙ୍କ ସହାୟତାରେ ଏହି ବିଜୁ କାର୍ଯ୍ୟକୁଟ ହୋଇଛି। ଆମ ଗ୍ରାମ ପଞ୍ଚାୟତରେ ବିକାଶ ଟ୍ରଷ୍ଟ ଫାଉଣ୍ଡେସନ ତରଫରୁ ହୋଇଥିବା ଏଇ ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିରକୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଏବଂ ଏହାର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନଙ୍କୁ ବିଶେଷ ଭାବରେ ଅନେକ ଧନ୍ୟବାଦ ଦେଉଛି। ଏବଂ ଏଇଭଳିଆ କାର୍ଯ୍ୟକ୍ରମ ହେଉଥିବାରୁ ବସୁଇ ପଞ୍ଚାୟତରେ ମୁଁ ବହୁତ ଖୁସି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ବହୁତ କୃତଜ୍ଞତା ଜଣାଉଛି। ଏଇଭଳିଆ କାର୍ଯ୍ୟକ୍ରମ ଯଦି 2-3 ମାସରେ ଥରେ ଥରେ ହେବ, ଗାଁର ବହୁତ ଉନ୍ନତି ହେବ, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିକାଶ ଫାଉଣ୍ଡେସନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିବା ରୋଗୀମାନଙ୍କୁ ପଞ୍ଜୀକୃତ କରାଯାଇଥିଲା। ଏହି ସ୍ୱାସ୍ଥ୍ୟସେବା ବିଭାଗର 7 ଜଣ ଅଭିଜ୍ଞ ଡାକ୍ତର ଉପସ୍ଥିତ ରହି ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା କରିବା ସହ ରକ୍ତ ପରୀକ୍ଷା, ବ୍ଲଡ୍ ପ୍ରେସର, ବିଭିନ୍ନ ରୋଗ ଅନୁଯାୟୀ ଔଷଧ ଖାଇବାକୁ ପରାମର୍ଶ ଦେଇଥିଲେ। ଆଉ ଆଜି ଆମେ ଏଠିକୁ ଆସୁଛୁ ବିକାଶ ଫାଉଣ୍ଡେସନର ତରଫରୁ। ଏଇଟା ହେଉଛି ଢେଙ୍କାନାଳ ଜିଲ୍ଲା ବଣସିଂ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆଜି ଏଇଠି ବିକାଶ ଫାଉଣ୍ଡେସନ ତରଫରୁ ଗୋଟେ ସ୍ୱାସ୍ଥ୍ୟ କ୍ୟାମ୍ପ ରଖାହେଇଛି, ଯେଉଁଠି ବହୁତ ପେସେଣ୍ଟ ଆସୁଛନ୍ତି। 400-500 ପେସେଣ୍ଟ ଆସୁଛନ୍ତି। ଆଉ ଯେଉଁମାନଙ୍କୁ ଫ୍ରିରେ ସମସ୍ତଙ୍କୁ ଚିକିତ୍ସା କରାହେଉଛି, ସେମାନଙ୍କୁ ଫ୍ରିରେ ମେଡ଼ିକେସନ୍ ଦିଆହେଉଛି, ଫ୍ରିରେ ECG କରାହେଉଛି, ତାଙ୍କର ବ୍ଲଡ୍ ପ୍ରେସର ଚେକ୍ କରାହେଉଛି, ସୁଗର ମଧ୍ୟ ଚେକ୍ କରାହେଉଛି। ମୁଁ ହେଉଛି ଡକ୍ଟର ଆକାଶ ଅଗ୍ରୱାଲ, ସ୍କିନ୍ ସ୍ପେଶାଲିଷ୍ଟ ସମ୍ ହସ୍ପିଟାଲରୁ ଆସିଛି। ଏବେ ଆଜି ବନାସିଂ ଆମର ବିକାଶ ଫାଉଣ୍ଡେସନ ଟ୍ରଷ୍ଟରୁ ଆମେ ଏଇଠି କ୍ୟାମ୍ପ କରୁଛୁ। ଏଇଠି ସ୍କିନ୍ ପେସେଣ୍ଟ କିମ୍ବା ମେଡ଼ିସିନ ଆଉ ଅର୍ଥୋପେଡ଼ିକ୍ସ ସବୁ ପେସେଣ୍ଟ ଦେଖାଯାଉଛି, ଆଉ ମାଗଣାରେ ମେଡ଼ିସିନ ଆମର ଦିଆହେଉଛି, ମାଗଣାରେ ଟ୍ରିଟମେଣ୍ଟ କରାଯାଉଛି, ଆଉ ବହୁତ ଭଲ ବ୍ୟବସ୍ଥା କରାଯାଇଛି ଏଇଠି। ଆଉ ସବୁ ମେଡ଼ିସିନ ଅଛି, ଆଉ ବିରାଟ ପେସେଣ୍ଟ ଆସିଛନ୍ତି। 300-400 ଉପରେ ପେସେଣ୍ଟ ଆଜି ହେବାର ଅଛି ସମ୍ଭାବନା, ଆମେ ଦେଖୁଛୁ, ଆମେ ପେସେଣ୍ଟ ପାଇଁ ଆସିଛୁ ଏଇଠି। ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ସମସ୍ତ ଔଷଧ ମଧ୍ୟ ମାଗଣାରେ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ଏହି ଶିବିରରେ ଆଖପାଖ ଅଞ୍ଚଳ, ପଞ୍ଚାୟତର ଶତାଧିକ ମହିଳା, ପୁରୁଷ ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇଛନ୍ତି। ଯେଉଁ ସ୍ୱାସ୍ଥ୍ୟ ସେବାର ମେଗା ସ୍ୱାସ୍ଥ୍ୟ ସେବାର ସେବା ଶିବିର ଆୟୋଜନ କରିଛନ୍ତି, ଏଥିରେ ମୁଁ ନିଜେ ଦେଖୁଛି ଯେ ବହୁ ସଂଖ୍ୟାରେ ଗରିବ ଲୋକମାନେ ଯିଏକି ଆଜିର ବ୍ୟୟବହୁଳ ଦିନରେ ବାହାରକୁ ଯାଇପାରୁନାହାନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ଆଜି ବହୁ ସଂଖ୍ୟାରେ ଏଠି ଆସି ଯୋଗ ଦେଉଛନ୍ତି। ଆଉ ବେଶୀ ସବୁଠାରୁ ଖୁସି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସେବା ସପ୍ତାହ, କାଲି ତାଙ୍କ ଜନ୍ମଦିନ 17 ସେପ୍ଟେମ୍ବର 2 ଅକ୍ଟୋବର, ଏଇ ଭିତରେ
जो स्वास्थ्य सेवाटी मृदुला ठाकुर महता आयोजन करछंती मु निश्चिंत भाबे तांको बहुत बहुत धन्यवाद दूची। तेणु एने केन्द्रमंत्री धर्मेन्द्र प्रधान और विकास फाउंडेशन ट्रस्टर अध्यक्षा मृदुला ठाकुर प्रधान को धन्यवाद देवास कृतज्ञता ज्ञापन कर। आज ओडिशा सरकार तरफ जो मेडिकल अव्यवस्था चली आम विकास फाउंड तरफ आम धन्यवाद दौ जे मागणा स्वास्थ्य शिविर जोगे बहुत लोक भी खुशी सहित समस्ते आसुच्च जोटा कि फी चेकअप मानने पड़ूना फिस् दबाक मागणा मेडिसिन भी पाँच व्यय बहुत दुनिया से गरीब लोकटे भारी अंतसत हो वंचित हो ये मागणार मेडिसिन नौ गत काली आमर जो नरेन्द्र मोदी जन्मदिन था जहाँ आम शिविर जो आयोजन करदुला ठाकुर आम बणसी पंचायत तरफ अशेष अशेष धन्यवाद। ढेंकानाल लक्ष्मीधर नायक और सूर्यकांत बेहरा रिपोर्ट अर्गस।